ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସମସ୍ତ ପ୍ରକାଶର ଆଦି କାରଣ ବା ମୂଳାଧାର। ସେ ହେଉଛନ୍ତି ସମସ୍ତ ପ୍ରକାର ରୂପର ମୂଳ। ଏକ ଶୁଦ୍ଧ ଭକ୍ତ ପକ୍ଷରେ ଦୁଇ ଭୁଜଧାରୀ ଶ୍ୟାମସୁନ୍ଦର ରୂପ ହେଉଛି ଆକର୍ଷଣୀୟ। ବ୍ରହ୍ମ ସଂହିତାରେ କୁହାଯାଇଛି, ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ତଃ ସଦୈବ ହୃଦୟେଷୁ ବିଲୋକୟନ୍ତି ଯಂ ଶ୍ୟାମସୁନ୍ଦରମଚିନ୍ତ୍ୟ ଗୁଣସ୍ୱରୂପಂ ଗୋବିନ୍ଦମ ଆଦି ପୁରୁଷମ ତମହଂ ଭଜାମି। ଅର୍ଥାତ୍ ଆଦିପୁରୁଷ ଗୋବିନ୍ଦ, ଯେ କି ଶ୍ୟାମସୁନ୍ଦର ଅଟନ୍ତି, ମୁଁ ତାଙ୍କର ସର୍ବଦା ପୂଜା ଓ ଭଜନ କରୁଛି। ସେ ସ୍ୱୟଂ କୃଷ୍ଣ ତଥା ଅଚିନ୍ତ୍ୟ ଅନନ୍ତ ଗୁଣରାଶି ଦ୍ୱାରା ଭୂଷିତ। ଯେଉଁମାନେ କୃଷ୍ଣଙ୍କର ଶ୍ୟାମସୁନ୍ଦର ରୂପରେ ଆସକ୍ତ, ସେହି ଅନନ୍ୟ ପ୍ରେମୀ ଭକ୍ତଗଣ ସର୍ବଦା ତାଙ୍କୁ ପ୍ରେମାଞ୍ଜନ ବୋଳା ଭକ୍ତି ଚକ୍ଷୁରେ ସେମାନଙ୍କ ହୃଦୟରେ ଦର୍ଶନ କରିଥାନ୍ତି। ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟର ବିଶ୍ୱରୂପ ଦର୍ଶନ ଯୋଗରେ ପ୍ରଥମରୁ ଚତୁର୍ଥ ପର୍ଯ୍ୟନ୍ତ ଶ୍ଲୋକରେ ଅର୍ଜୁନ ଭଗବାନଙ୍କର ଏବଂ ତାଙ୍କ ଉପଦେଶର ପ୍ରଶଂସା କରି ବିଶ୍ୱରୂପ ଦେଖାଇବା ପାଇଁ ଭଗବାନଙ୍କୁ ନିବେଦନ କରିଛନ୍ତି। ପ୍ରଥମରୁ ଚତୁର୍ଥ ପର୍ଯ୍ୟନ୍ତ ଶ୍ଲୋକର ସଂକ୍ଷିପ୍ତ ଭାବ ହେଲା, ଏକାଦଶ ଅଧ୍ୟାୟ, ବିଶ୍ୱରୂପ ଦର୍ଶନ ଯୋଗ, ଅର୍ଜୁନ ଉବାଚ। ମଦନୁଗ୍ରହାୟ ପରମಂ ଗୁହ୍ୟମଧ୍ୟାତ୍ମ ସଙ୍ଗୀତಂ ଯତୋ ୟକ୍ତಂ ବଚସ୍ତେନ ମୋହୟಂ ବିଗତୋ ମମ। ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ କହିଲେ, ମୋ ଉପରେ କୃପା ବା ଅନୁଗ୍ରହ କରି ଆପଣ ଏ ଯେଉଁ ପରମ ଗୋପନୀୟ ଅଧ୍ୟାତ୍ମ ବିଷୟକ ବଚନ କହିଲେ, ଅର୍ଥାତ୍ ଉପଦେଶ ଦେଲେ, ତାହାଦ୍ୱାରା ମୋର ଏହି ଅଜ୍ଞାନ ରୂପକ ମୋହ ନଷ୍ଟ ହୋଇଯାଇଛି। ଭବାପ୍ୟୟୋ ହି ଭୂତାନାଂ ଶ୍ରୁତୌ ବିସ୍ତରଶୋ ମୟା ତ୍ୱତଃ କମଳପତ୍ରାକ୍ଷ ମାହାତ୍ମ୍ୟମପି ଚାବ୍ୟୟମ୍। କାରଣ ହେ କମଳନୟନ, ସମସ୍ତ ପ୍ରାଣୀଙ୍କର ଉତ୍ପତ୍ତି ଓ ବିନାଶ ବିଷୟରେ ମୁଁ ଆପଣଙ୍କ ଠାରୁ ବିସ୍ତାର ପୂର୍ବକ ଶୁଣିଲି ଏବଂ ଆପଣଙ୍କର ଅବିନାଶୀ ମହିମା ମଧ୍ୟ ଶୁଣିଲି। ଏବମେତଦ୍ ଯଥା ତତ୍ ତ୍ୱମାତ୍ମାନಂ ପରମେଶ୍ୱର ଦ୍ରଷ୍ଟୁମିଚ୍ଛାମି ତେ ରୂପମୈଶ୍ୱରಂ ପୁରୁଷୋତ୍ତମ। ହେ ପୁରୁଷୋତ୍ତମ, ଆପଣ ନିଜେ ଯେପରି କହୁଛନ୍ତି, ତାହା ପ୍ରକୃତରେ ଠିକ୍ ସେହିପରି। ହେ ପରମେଶ୍ୱର, ଆପଣଙ୍କର ସେହି ଐଶ୍ୱରିକ ରୂପ ଦେଖିବାକୁ ମୁଁ ଇଚ୍ଛା କରୁଛି। ମନ୍ୟସେ ଯଦି ଚଚ୍ଛକମ୍ ମୟା ଦ୍ରଷ୍ଟୁମିତି ପ୍ରଭୋ ଯୋଗେଶ୍ୱର ତତୋ ମେ ତ୍ୱಂ ଦର୍ଶୟାତ୍ମାନମବ୍ୟୟମ୍। ହେ ପ୍ରଭୁ, ମୋ ଦ୍ୱାରା ଯଦି ଆପଣଙ୍କର ସେଇ ଐଶ୍ୱରିକ ରୂପ ଦେଖାଇବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ତେବେ ହେ ଯୋଗେଶ୍ୱର, ଆପଣଙ୍କର ସେହି ଅବିନାଶୀ ସ୍ୱରୂପକୁ ମୋତେ ଦର୍ଶନ କରାନ୍ତୁ। ଓ ଜୟ ଶ୍ରୀ ଜଗନ୍ନାଥ।